ଅପହରଣ ପରେ ସଂଜ୍ଞାହୀନ ଅବସ୍ଥାରେ ନାବାଳିକା ଉଦ୍ଧାର। 7 ବର୍ଷର ନାବାଳିକାକୁ ଅପହରଣ ଉଦ୍ୟମ କରାଯାଇଛି। ଯାଜପୁର ଜିଲ୍ଲା କୋରେଇ ଥାନା ମୁକୁନ୍ଦପୁର ଗାଁରେ ଘଟିଛି ଏ ଅଭାବନୀୟ ଘଟଣା। ଅପହରଣର 2 ଘଣ୍ଟା ପରେ ଗ୍ରାମବାସୀଙ୍କ ଦ୍ୱାରା ସଂଜ୍ଞାହୀନ ଅବସ୍ଥାରେ ନାବାଳିକା ଜଣଙ୍କ ଉଦ୍ଧାର ହୋଇଛନ୍ତି। ଗତକାଲି ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ନାବାଳିକା। ବହୁ ସମୟ ଖୋଜାଖୋଜି କରିବା ପରେ ଗାଁର ଜଣେ ଯୁବକ ଚାନ୍ଦୁଲୁ ନାୟକ ତାକୁ ନେଇ ଯାଉଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଅପହରଣକାରୀ ଯୁବକ ଚନ୍ଦ୍ରମଣି ନାୟକକୁ ଗ୍ରାମବାସୀ କାବୁ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ଲୋକେ ଟାୟାର ଜାଳି ଏହାର ପ୍ରତିବାଦ କରିଥିଲେ। ଖବର ପାଇ ପୁଲିସ ପହଞ୍ଚି ଅଭିଯୁକ୍ତ ପ୍ରଶଂଜିତ ନାୟକକୁ ଗିରଫ କରିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ମଲ୍ଲିକ। ସନ୍ତୋଷ, ଯେଉଁଭଳି ଭାବରେ ଅପହରଣ କରାଯାଇଥିଲା 7 ବର୍ଷର ନାବାଳିକାକୁ, କ'ଣ ତାର କାରଣ, ତା ପଛରେ ଅପହରଣକାରୀର କ'ଣ ଉଦ୍ଦେଶ୍ୟ ଥିଲା ଏ ଅପହରଣ ପଛରେ? ଦେଖନ୍ତୁ, ଯୋଉ ଅପହରଣ ବର୍ତ୍ତମାନ ଘଟିଛି ବୋଲି ଯାଜପୁର କୋରେଇ ଥାନା ମକୁନ୍ଦପୁର ନୁହେଁ, ସାରା ରାଜ୍ୟରେ ଏବଂ ଯାଜପୁରରେ ବି ବାରମ୍ବାର ବର୍ତ୍ତମାନ ଶିଶୁ ଅପହରଣ ହଉଛି। ଯାଜପୁର ହେଇଥିଲା, ଏବେ ବିଞ୍ଝାରପୁର ହେଇଥିଲା, ବର୍ତ୍ତମାନ ବି ହେଇଛି କୋରେଇ ଥାନା ମକୁନ୍ଦପୁର ହେଇଛି, ପୂର୍ବରୁ ଗୋଟେ ସୁକିନ୍ଦାର ମଧ୍ୟ ହେଇଥିଲା। ଶିଶୁ ଅପହରଣ ପଛରେ କିଛି ନା କିଛି ରହୁଛି ନଥିଲେ, କିନ୍ତୁ ଯୋଉ ବାରମ୍ବାର ଶିଶୁ ଅପହରଣ ହଉଛି, ଅପହରଣକୁ ନେଇ ଥାନାରେ ଅଭିଯୋଗ କଲା ପରେ କିନ୍ତୁ ରାଜ୍ୟ ପୋଲିସ ଆପ୍ରେ କୌଣସି। ତେବେ ସନ୍ତୋଷ, ଅପହରଣ ପଛରେ ମୋଟିଭ କ'ଣ ଥିଲା, ପୋଲିସ କିଛି ସୂଚନା ଦେଲାଣି କି ବର୍ତ୍ତମାନ ସୁଦ୍ଧା? ଦେଖନ୍ତୁ, ଗତକାଲିଠୁ ହେଲାଣି ପୋଲିସ ଏହାର ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। ତାଙ୍କୁ ତାଙ୍କ ପରିବାର ପ୍ରତି ଯୋଉ ଅପହରଣ ହେଇଥିଲା, ନାବାଳିକା ଯୋଉ ତାଙ୍କର ମା ଯିଏକି ସଂଯୁକ୍ତା ସେଠୀ, ସେ ଯୋଉ ଅଭିଯୋଗ କରିଛନ୍ତି ଚାନ୍ଦୁ ନାୟକ ଯୋଉ ଅପହରଣ କରିଯାଇଥିଲା ଛୁଆଙ୍କ ସହିତ ଖେଳିବା ସହିତ, ଗାଁ ଦଣ୍ଡରେ ଅନ୍ୟ ଛୁଆ ନଚିନା ଛୁଆଙ୍କ ସହିତ ଖେଳୁଥିବା ସମୟରେ ଚାନ୍ଦୁ ନାୟକ ତାକୁ ଅପହରଣ କରି ନେଇଯାଇଥିବା ବେଳେ, ସେପଟ ନଦୀ ପଟକୁ ନେଇଯାଇଥିବା ବେଳେ ସେତେବେଳେ ଦେଖିବାକୁ ମିଳିଥିଲା ଯେ ଅଲଗା ବାହାର ଲୋକ କହିଥିଲେ ତାଙ୍କ ଦେଢ଼ଶୁରକୁ ଯେ ଶିଶୁଟିକୁ ନେଇଯାଇଛି ସେ ଗ୍ରାମର ଯିଏକି ଚାନ୍ଦୁ ନାୟକ। ତେଣୁ ଏହାକୁ ନେଇ ଗ୍ରାମବାସୀ ଏବଂ ତାଙ୍କ ସାନ ଦେଢ଼ଶୁର ଯାଇ ଖୋଜାଖୋଜି କରି ଶିଶୁଟିକୁ ଉଦ୍ଧାର କରିଥିଲେ ଏବଂ ଚାନ୍ଦୁ ନାୟକକୁ ମଧ୍ୟ କାବୁ କରିଥିଲେ। କାବୁ କରିବା ପରେ ପୋଲିସକୁ ମଧ୍ୟ ଖବର ଦେଇଥିଲେ, କୋରେଇ ଥାନା ଅଧିକାରୀ ରଞ୍ଜିତ ମହାନ୍ତିଙ୍କୁ ମଧ୍ୟ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ରଞ୍ଜିତ ମହାନ୍ତି ମଧ୍ୟ ପହଞ୍ଚିଥିଲେ। ଏହାକୁ ନେଇ ସେ କୋରେଇ ଥାନା ଅନ୍ତର୍ଗତ ମକୁନ୍ଦପୁର ଗ୍ରାମରେ ଉତ୍ତେଜନା ରୂପ ଦେଖା ଦେଇଥିଲା, ତାର ଜାଳି ଉତ୍ତେଜନା ରୂପ ହେଇଥିଲା ଯେ କାହିଁକି ବାରମ୍ବାର ଏଭଳି ପରି ମଧ୍ୟ ଅପହରଣ ହେଇଥିଲା, ଅପହରଣ ପରେ ତା ସହିତ ଦୁଷ୍କର୍ମ କରି ହତ୍ୟା କରିଥିଲେ, ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ। ତେଣୁ ଏହା ପ୍ରତି କ'ଣ ବର୍ତ୍ତମାନ ନ୍ୟାୟ ମିଳିବ ବୋଲି କ'ଣ କିଛି ଅଛି? ନାବାଳିକାଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଅକ୍ଷତ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନାବାଳିକାର ସୁସ୍ଥ ଠିକ୍ ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ନାବାଳିକାକୁ ତାକୁ ମେଡିକାଲକୁ ମଧ୍ୟ ଟ୍ରିଟମେଣ୍ଟ ପାଇଁ ମଧ୍ୟ ପୋଲିସ ପ୍ରଶାସନ ନେଇନାହାନ୍ତି। ତେଣୁ ମୋର ଦୁଃଖର ବିଷୟ, ଗତକାଲିଠୁ ଏପର୍ଯ୍ୟନ୍ତ ତାକୁ ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି କି ତାକୁ ଏପର୍ଯ୍ୟନ୍ତ ମେଡିକାଲକୁ ଟ୍ରିଟମେଣ୍ଟ ପାଇଁ ନେଇନାହାନ୍ତି। କିନ୍ତୁ ଯୋଉ ଅଭିଯୋଗ ମୁତାବକ ଯୋଉ ସଂଯୁକ୍ତା ସେଠୀ ଯୋଉ ଅଭିଯୋଗ କରିଛନ୍ତି ତାଙ୍କ ନାବାଳିକା ଝିଅକୁ ଯୋଉ ଅପହରଣ ହେଇଥିଲା, ସେ ଅପହରଣକୁ ନେଇ ଯୋଉ ଚାନ୍ଦୁ ନାୟକ ଯୋଉ ଅପହରଣ କରିଥିଲା ତାକୁ ପୋଲିସ ଜିମା ଯାଇଛି। ବର୍ତ୍ତମାନ ସୁଦ୍ଧା କୋରେଇ ଥାନାରେ ଚାନ୍ଦୁ ନାୟକ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଘଟଣା ସମ୍ପର୍କରେ ବିଶେଷ କିଛି ତଦନ୍ତ ହେଇନାହିଁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ସନ୍ତୋଷ। ସନ୍ତୋଷ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୋଲିସ ଏ ଘଟଣା ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲି ନାହିଁ, କ'ଣ ଉଦ୍ଦେଶ୍ୟ ଥିଲା ଅପହରଣକାରୀର, କାହିଁକି ସେ ଅପହରଣ କରୁଥିଲା 7 ବର୍ଷର ନାବାଳିକାକୁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ନାବାଳିକାର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ନାହିଁ, ଏକଥା ସୂଚନା ଦେଉଥିଲେ ଆମ ପ୍ରତିନିଧି। 7 ବର୍ଷ ଛୁଆଟା ତାକୁ ଏଇ ଦିଟା ଛୁଆ ଦୌଡ଼ି ଦୌଡ଼ି ଯାଇ ଖେଳୁଥିଲେ, ହାଇ ଛକୁରୁ ଡାକିକି ତାକୁ ନେଇଗଲା। ସେ ଛୁଆଟି ମତେ ଆସି କହିଲା, କହିଲା ତୁ ମୋ ଛୁଆକୁ ନିଏ ନା, କିଏ ଜଣେ ଡାକି ନେଇଗଲା ବରା ଖାଇବ ବୋଲି। ମୁଁ ତା ବଡ଼ବାକୁ ଆସିକି ପଠେଇନି, ଆମର ତ କଚର ଧଡ଼ା ହେଉଛି। ମୁଁ ଏଇ ଏଇ ଯୋଉ କଣ ଚାନ୍ଦୁଲୁ ଡାକି ନେଇଯାଇଛି କଣ ଛୁଆଟାକୁ, ଖବର ସହିତ ନାକି ନେଇ ଯାଇଛି ଜାଣି, ସିଏ ଯାଇକି ଖୋଜିଲା ତ ତାର ଭଳି ସେ ଛୁଆଟି କହିଲା ଯାଇଛି ତାରିଣୀ ଛକ ଯାଇଛି। ଛୁଆ କେତେ ବର୍ଷ? 7 ବର୍ଷ। ତାରିଣୀ ଛକ ଯାଇଛି, ତାରିଣୀ ଛକରେ ଭାଇ ଖୋଜିନି ଆଉ ପାଇନି।